ବନସ୍ତେ ଡାକିଲା ଗଛ, ବନସ୍ତେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆମ ରଜ ପର୍ବ ଗଣପର୍ବର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ଆଜି ଖୁସିର ମୁହୂର୍ତ୍ତ ରଜରେ ସୁକନ୍ୟା କେମିତି ସେଲିବ୍ରେଟ୍ କରିଛି, ରଜରେ ବିତିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା ରଜ ପୂର୍ବ ଦିନର ମୁଁ ସୁକନ୍ୟା ପାଇଁ ଦୋଳି ବନେଇବି ବୋଲି ଆମର ପଡ଼ିଥିଲା ୱେଷ୍ଟ ପେପର୍ ସବୁ ପଡ଼ିଥିଲା, ଆମ ପ୍ରିଣ୍ଟିଂ ଦୋକାନର ସବୁ ପଡ଼ିଥିଲା ପେପର୍ ଗୁଡ଼ା। ତାକୁ ଆମେ ବଡ଼ ପେପର୍ ତାକୁ 4 ଭାଗ କରି କଟା ହେବ। ତାପରେ ଗୋଟେ କଟିଂର ସେପ୍ ଦେଇକି ତା ଗୋଟେ ଫୁଲ ଫ୍ଲାୱାର ମାନେ ଯେଉଁ ପ୍ଲାଷ୍ଟିକ୍ ଫୁଲ ମିଳେ ସେଇ ଭଳିଆ ମୁଁ ଷ୍ଟାଇଲ୍ର କରିବି। ଏତେ ଭଲ ହେଇନି କିନ୍ତୁ ୱେଷ୍ଟ ପେପର୍ ନଷ୍ଟ ହେଉଥିଲା। ଗୋଟେ ଆଇଡ଼ିଆ ଆସିଲା ଯେ ଏଇଟାକୁ ଗୋଟେ ଫୁଲ କରିଦେଇକି ଦୋଳିରେ ସଜେଇ ଦେଲେ ଭଲ ହେବ। ତ ସେ ୱେଷ୍ଟ ପେପର୍ରେ ଫ୍ଲାୱାର ଫୁଲ କଟିଂ ମୁଁ ଦେଇଦେଲି। ତ ବହୁତ ସାରା ଫୁଲ ଦେଇ ସାରିଲା ପରେ ଅଠା ଥିଲା, ଅଠାଟା ଟିକେ ଶୁଖି ଯାଇଥିଲା, ତଥାପି ମୁଁ ତାକୁ କାଠିରେ ବାହାର କରିକି ତାକୁ ଅଠାରେ ଦେଇକି ଗୋଟେ ଫୁଲ ସେପ୍ର ବାହାରିଗଲା। ତ ସେ ଫୁଲ ଗୁଡ଼ା ବହୁତ ଗୁଡ଼ିଏ 30-40ଟା ଫୁଲ ପାଖାପାଖି କରିଛି। 40ଟା ଫୁଲ ହେଇସାରିଲା ପରେ ତାକୁ ପୁରା ସୁନ୍ଦର ଭାବରେ ରଖିଦେଲି। ପୁଣି ସେ ୱେଷ୍ଟ କଲର୍ ଗୋଟେ ଥିଲା ଆମର ପ୍ରିଣ୍ଟିଂ ମେସିନ୍ର, ବଡ଼ ପ୍ରିଣ୍ଟିଂ ମେସିନ୍ ବାହାଘର କାର୍ଡ଼ ଯେଉଁଥିରେ ହୁଏ, ସେଥିରେ କଲର୍ ଦେଇସାରିଲା ପରେ ଗୋଟେ ବଳିଥିଲା ଯେଉଁଟା ଏଇ ରେଡ଼୍ କଲର୍ ଡବାରେ, ମୁଁ ତାକୁ ସେଇଥିରୁ କଲର୍ ଆଣିକି ସେ କାଠିରେ ପୁଣି ତାକୁ ଭିତରେ ଫୁଲର କଲର୍ଟା କରୁଛି। କେବଳ ଭିତରଟା ଦେଇଛି, ସବୁଗୁଡ଼ା କଲର୍ ଦେଇ ହେବନି, ସମୟ ନାହିଁ। ତ ତାକୁ ସେପ୍ ଦେଇକି କଲର୍ କରିଦେଇଛି। ତ ଏତେ ଗୁଡ଼ିଏ କାମ ମୋତେ ଏଇଥିଲା କି ଭଲ ଲାଗେ କି ରଜରେ ସବୁ ବହୁତ ସଜବାଜ ହୁଏ, କିନ୍ତୁ ମୁଁ ଚାହେଁ ଯେ ମୋ ସୁକନ୍ୟା ଯେତେବେଳେ ଦୋଳିଟା ଖେଳିବ ତାକୁ ବି ଟିକେ ଭଲ ଲାଗିବ। ତ ମୁଁ ସେଥିଲାଗି ବସିକି ତିଆରି କରୁଛି। ଆଉ ସେଇଟା ହେଇସାରିଲା ପରେ ସବୁଗୁଡ଼ା ଫୁଲ ହେଇସାରିଲା ପରେ ତାକୁ ଦୋଳିରେ ବାନ୍ଧିଲେ ଦେଖିବା ଦୋଳିଟି କେମିତି ସୁନ୍ଦର ଦେଖାଯାଉଛି। ଏବେ ଫୁଲ ସବୁ ମୋର କଲର୍ ପ୍ରାୟତଃ ସରି ଆସିଲାଣି, ଫୁଲ ସବୁ ରେଡ଼ି ହେଇଗଲା। ଦେଖନ୍ତୁ ଏତେ ସାରା ଫୁଲ ବନେଇଥିଲି। ତାପରେ ରାତିରେ ମେହେନ୍ଦି କାମଟା ସାରିଦେବା। ମେହେନ୍ଦି ଟିକେ ଲଗେଇବେ, ସୁକନ୍ୟା ଲଗେଇବ, ଡୁଡୁଲ୍ ଲଗେଇବ, ମୁଁ ବି ଟିକେ ମେହେନ୍ଦି ଲଗେଇବି ରଜରେ ସଜ। ତ ଲେଟ୍ ନାଇଟ୍ ହେଇଗଲା, ବ୍ୟାଙ୍କରୁ କାମ ସାରିକି ଗଲା ପରେ ଯାଇକି ମେହେନ୍ଦି ଲଗା ହେଲା। ସକାଳୁ ଉଠୁ ଆଗ ପିଠା ବନେଇ ଦେଇଥିଲେ, କାରଣ ଲେଟ୍ ହେବ, ଏଇ ଖାଇକି ପଳାଇବେ, ଡ୍ୟୁଟି ପଳାଇବେ। ତ କରିଥିଲେ। ଆଉ ଫଟୋ ସୁଟ୍ ତ ଟିକେ ନିହାତି ହେବ ରଜରେ, ତ ପିକ୍ଚର୍ ଟିକେ ଉଠା ହେଇଗଲା, ପଳେଇ ଆସିବେ, ସେଥିଲାଗି ଫଟୋ ଉଠା ହେଇଗଲା। ଫଟୋ ଉଠାଇ ସାରିଲା ପରେ ଏବେ ଆସିଲା ଅସଲ କଥା, ରଜର ସଜ। ସୁକନ୍ୟା ଏମିତି ସଜ ହେବା ପାଇଁ ବହୁତ ପସନ୍ଦ କରେ। ତା'ର ଛୋଟବେଳୁ ଗୋଟେ ୱିକ୍ ପଏଣ୍ଟ ଯେ ସେ ଟିକେ ସଜ ହେବ। ମୁଁ ବି ମନା କରେନି, ଛୋଟ ପିଲାଟା ଏବେ ଜାଣୁନି, ସେ ସବୁ ଏ ଜିନିଷ ଲଗେଇବି, ସେ ଜିନିଷ ଲଗେଇବି, ମାମା ଏମିତି କରିଦିଅ, ସେମିତି କରିଦିଅ, ସେ ଟିକେ ସଜ ହେବାକୁ ବହୁତ ଭଲ ପାଏ। ଆଉ ଛୋଟ ପିଲା, ତା'ର ବି କିଛି ଇଚ୍ଛା ଅଛି, ତା ଇଚ୍ଛାକୁ ମୁଁ ସ୍ୱୀକୃତି ଦେଇକି ମାନିକି ତାକୁ ଟିକେ ସଜବାଜ କରିଦିଏ। ତ ସେ ଏବେ ସଜ ହେଇକି ଆସିଗଲା। ତ ମୁଣ୍ଡ କୁଣ୍ଡା ସରିଗଲା। ତାପରେ ଏବେ କ୍ରିମ୍ ଫ୍ରିମ୍ ଟିକେ ରେଡ଼ି କରିକି ତାକୁ ଲଗାଲଗି କରିଦେବା। ତା'ର ପର୍ସନାଲ୍ କ୍ରିମ୍ ଅଛି, ସେ ଅଲଗା କ୍ରିମ୍ ଲଗେଇବନି। ସଜ ପରେ ଏବେ ଛାତ ଉପରକୁ ଆସିଗଲେ 3 ଜଣ ଯାକ ଝିଅ ପଳାଇ ଆସିଲେ। ଇଏ ବଡ଼, ସୁକନ୍ୟା ମଝିଆ, ଆଉ ଇଏ ସାନ, ଡୁଡୁଲି, ସୁକନ୍ୟା, ସୁଦେଷ୍ଣା। 3 ଜଣ ଯାକ ପୁଣି ପିକ୍ଚର୍ ପାଇଁ ରେଡ଼ି ହେଇଗଲେ। ସାନ ଟିକେ କଥା ମାନୁନଥାଏ ପିଲା ଲୋକ ବୋଲି, ଏମିତି ସବୁ ଫଟୋ ଭିଡ଼ିଓ ଉଠାଇଦେଲେ। ପୋଜ୍ ଦେଇକି 2 ଭଉଣୀ ଯାକ ଟିକେ ଫଟୋ ଦେଇଛନ୍ତି। ସାନକୁ ଡାକିଲେ ଆସୁନ, ତଥାପି ତାକୁ ବାଧ୍ୟରେ ଠିଆ କରିକି ଫଟୋ ଉଠା ହେଇଛି। ତାପରେ ବାରିପଟେ ଗୋଟେ ଦୋଳି ଲାଗିଥିଲା, ମୋର ଟିକେ ଇଚ୍ଛା ହେଲା ଖେଳିବା ପାଇଁ। ମୁଁ ଟିକେ ଦୋଳିରେ ଆମ ସାନ ଝିଅକୁ ଧରି ଝୁଲିଗଲି। ବଢ଼ିଆ ଦୋଳିଟା ବହୁତ ଭଲ ଯାଉଥାଏ, ଭଲ ହୋଇଥାଏ। ଆଉ ଏବେ ଏଇଟା ବ୍ୟାଙ୍କର ଯେଉଁ ଆମର ପଛପଟ ଘରେ ହେଇଛି, ଏ ଦୋଳିଟା ମୁଁ ନିଜେ ତିଆରି କରିଛି। ସବୁ ଆମ୍ବ ଡାଳ ନେଇ ଆସିଲି, ଆଉ ଯେଉଁ କାଲି ଯେଉଁ ଫ୍ଲାୱାର ଗୁଡ଼ା ବନେଇଥିଲି ସେଇ ଫ୍ଲାୱାର ଗୁଡ଼ା ସୂତାରେ ସବୁ ଗୁନ୍ଥିକି ଲଗେଇ ଦେଇଛି। ସୁକନ୍ୟା ଟିକେ ବସି ପାରୁନି, ପୁଣି ନିଜ ଡେଇଁକି ବସି ପଡ଼ିଲା। ଏବେ ଦୋଳି ଖେଳା ହେଉଛି।
ଖୁସିରେ ଦୋଳି ଖେଳିବ, ତା ସାଙ୍ଗମାନଙ୍କୁ ବି ଟିକେ ଖେଳେଇବ। ତା ସୋମୁ ଭାଇ ଟିକେ ଖେଳିବ ବୋଲି ହେଉଛି, ତାକୁ ଟିକେ ଦେଉନି। ତା ସୋମୁ ଭାଇକୁ ଟିକେ ଦେବ କି ସୋମୁ ଭାଇ ଟିକେ ଖେଳେ। ସୋମୁ ଭାଇ ଟିକେ ଖେଳି ସାରିଲା ପରେ ପୁଣି ଚୁଇଁ ଖେଳିବ। ଆହୁରି କେତେ ଅଛନ୍ତି ସାଙ୍ଗ ପିଲା ସବୁ ଦୋଳି ଖେଳିବା ପାଇଁ। ଗୀତ ବୋଲୁଛି, ବନସ୍ତେ ଡାକିଲା ଗଜ ବୋଲି ବୋଲି ଖେଳୁଛି ଦୋଳି। ସେତିକି ଖେଳେ ସୋମୁ ଭାଇ, ଟିକେ ଛାଡ଼। ସୋମୁ ଭାଇ ତତେ ପେଲିଲାଣି ଏତେ। ହଁ ଏବେ ସୋମୁ ଭାଇ ଟିକେ ଓହ୍ଲେଇ ପଡ଼ ଟିକେ ଝିଅ। ଏ ଦୋଳିରେ ବସିଛି ମାନେ ସିଏ ଉଠିବନି, ସିଏ ମୁଁ ଖାଲି ଖେଳିବି। ହଁ ଏବେ ମନ ଶାନ୍ତି ହେଲା। ହଁ ସୋମୁ ଭାଇ ଟିକେ ଖେଳିବ। ତା ସୋମୁ ଭାଇ ଟିକେ ପେଲିଦେଲା, ସେ ଟିକେ ଦୋଳି ଖେଳିଦେଲା। ହଉ ଏବେ ଚୁଇଁଙ୍କ ପାଳି। ଚୁଇଁକି ଭାରି ଡର ଦୋଳିରେ ବସିବା ପାଇଁ, ତଥାପି ତାକୁ ବାଧ୍ୟ କରିକି ବସେଇଛନ୍ତି, କିନ୍ତୁ ସେ ବସି ପାରୁନାହାନ୍ତି। ନାଇଁ ମୁଁ ଖେଳିବିନି। ସୁକନ୍ୟା ତାକୁ ପେଲି ଦେଲେ ଯେ ନା ମୁଁ ଖେଳିବିନି। ସୁକନ୍ୟା ତ ଦୋଳି ଛାଡ଼ୁନି। ସୁକନ୍ୟା କହୁଛି ମୁଁ ଖେଳିଦେବି। ମୋର ବି ଟିକେ ଇଚ୍ଛା ହେଲା, ଏତେ ସୁନ୍ଦରିଆ ଦୋଳିଟାକୁ ଦେଖିକି ମୋର ବି ଟିକେ ଇଚ୍ଛା ହେଲା ଖେଳିବା ପାଇଁ। ମୁଁ ଟିକେ ଖେଳିଦେଲି। ଦୋଳି ଖେଳି ସାରିଲା ପରେ ପୁଣି ରାତିରେ ସେ ସୁକନ୍ୟା ହାଲିଆ ହେଇକି ଦିନ ସାରା ଦୋଳି ଖେଳି ଯାତ୍ରା ବୁଲି ପୁରା ହାଲିଆ। ତ ସେ ଶୋଇପଡ଼ିଥିଲା ତଳ ରୁମ୍ରେ, ତାକୁ ଉପରକୁ ନେଇ ଆସିଲି। ଏଠି ଏବେ ରଜ ପାଇଁ ଗୋଟେ ପାନ ବି ଆଣିଥିଲା, ସେ ମୋତେ ଦେଲେ, ବୋଉ ଦେଲେ। ମୁଁ କହିଲି ମୁଁ ପାନ ତ ଖାଏନି, ତଥାପି ଲୋଭରେ ଆଣିଥିଲି ରେ। ତା'ର ମିଠା ଗୁଡ଼ା ଖାଇ ଦେଇକି ତାକୁ ରଖିଦେଲି। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ ସିଓର କରିବେ। ବାଏ ବାଏ।